ନୃସିଂହ ଆଜ୍ଞା ତତେ ଯଦି ଖାଇବାକୁ କୁହାହବ କେତେ ଚାଉଳର ଭାତ ଖାଇପାରିବୁ? 3 କିଲୋ 4 କିଲୋ କରି ଖାଇଦେବି ଆଉ କେତେ 3 କିଲୋ 4 କିଲୋ କଣ ଗପ କହୁଛୁ ନା କେତେ ଚାଉଳର ଭାତ ତୁ ଖାଇପାରିବୁ? 2 କିଲୋ ଆଉ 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 କିଲୋ ନାଇଁ ସତ କଥା କହ, ସତ କହୁନୁ କେତେ କେତେ ଗ୍ରାମ ଚାଉଳର ଭାତ ଖାଇପାରିବୁ? କିଲୋ ହାତରେ ଦେଖିଲୁ କେତେ ଖାଇପାରିବୁ? 300 ଗ୍ରାମ ଚାଉଳ ମୁଁ ଜାଣି ଏତିକି ଖାଇଦେବି ଆଉ କେତେ ଖାଇବି? ସେ ତ ଏତିକି କଲେ ସିଏ ଦେଖା ଯାଉଛି ଏତିକି ଏତରେ ଆଉ ସିଏ ଲୋକ କହିଲେ ଏତକ ଖାଉଛି ଆଉ ତୁ ବର୍ତ୍ତମାନ କୋଉ କ୍ଲାସରେ ପଢୁଛୁ? ଦଶମ ଟ୍ୟୁସନ ଯାଉଛୁ ନା ନାଇଁ? ହଁ ଆଉ ଏଠିକି ବର୍ତ୍ତମାନ କୁଆ ଆସିଥିଲୁ? ଏଠିକି ଆଇଥିଲି ଟିକେ ମନ୍ଦିର ବୁଲିବାକୁ ଆଇଲି ଟିକେ ଆଉ ତାପରେ ବୁଲିକି ଯିବି ଆଉ ଘରକୁ ଆଉ ପାଠ ପଢା ହବ କେତେବେଳେ? ପାଠ ପଢା ହବ ରାତି 7ଟା। ଗୋଟେ ଭଜନ ବୋଲୁ। ଭଜନ ଆସିବନି। ଶିବଙ୍କର କଥା ମୁଁ ଶିବଙ୍କର ବୋଲିଥାନ୍ତି। ହଁ ଶିବଙ୍କର ଗୋଟେ ହଉ। ହାଁ ଛୋଟିଆଟେ ଗୋଟେ କଣ ନାହିଁ କରି ସାରିଲେଣି ଆଉ ହଉ ଗୋଟେ ହଉ। ଗୋଟେ ଶିବଙ୍କର ଗୋଟେ ହଉ। ଶଙ୍କର କହନ୍ତି ହସି ଶୁଣ ପ୍ରାଣ ପିଆ ଚିତ୍ତ ନିବେଶିଲୋ ଆଉ କହିବାକୁ କେତେ ବିଶେଷୀ ଗୌରୀଲୋ। ଏତିକି? ଆଉ କେତେ? ତୁ ଝାମୁ ଯାତ୍ରାରେ ଆମର ରୋଲ କରୁଥିଲୁ। ଆଜ୍ଞା କୋଉ ରୋଲ କରୁଥିଲୁ? ମୁଁ କରିଥିଲି ଅଜା ରୋଲ। ଅଜା ରୋଲ କରୁଥିଲୁ। ଅଜା ନାତି ଗପ ଟିକେ ହଉ। ନନା ବୋଲନ୍ତି ବଚନ ଲିଙ୍ଗ ପୋଛାକୁ କି ଦେବୁ ବହନ ନାରୀ ରାଣ ଏ ବହନ କରିବୁ ମାନ ନାରୀ ରାଣ ହେଲା ଏତିକି। ନୃସିଂହ ଯୋଉ ତୁ ବର୍ତ୍ତମାନ ଆମର ନାତି ରୋଲ କରୁଥିଲୁ ଟିକେ ନାତି ଡାଇଲଗ କଣ ଟିକେ ହଉ। ଅଦା କିଲୋ ଖାଇବି ଅଦା କିଲୋ ଅଦା ଆଇ ଆଉ କିଲୋ ଦଉନି ବ ଅ କିଲୋ ଟିକେ ଦିଅ କିଲୋ ଖାଇବି ଅଦା ବ